ଆସନ୍ତୁ ଜାଣିବା ଟି-20 ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ୍। ବିଶ୍ୱକପ୍ ଅଧାରୁ ଭାରତ ଫେରିବେ ଏହି ଦୁଇ ବଡ଼ ଖେଳାଳି। ଆସନ୍ତୁ ଜାଣିବା ସେହି ଖେଳାଳି ଦୁଇ ଜଣକ କିଏ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଜୁନ୍ 14ରେ ଫ୍ଲୋରିଡାଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ଦଳର ଅଭ୍ୟାସ ଅଧିବେଶନରେ ବର୍ଷା ଯୋଗୁଁ ବାତିଲ ହୋଇଛି। ଟିମ୍ ଇଣ୍ଡିଆ ଶନିବାର କାନାଡାକୁ ଭେଟିବ। ସେହିପରି ରୋହିତ ଶର୍ମା ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ 2024 ଟି-20 ବିଶ୍ୱକପର ଗ୍ରୁପ୍ ପର୍ଯ୍ୟାୟରେ ସେମାନଙ୍କର ସମସ୍ତ ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆ ନିଜ ଓପନିଂ ମ୍ୟାଚ୍ରେ ଆୟାରଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଥିଲା ଏବଂ ପରେ ପାକିସ୍ତାନକୁ 6 ରନରେ ପରାସ୍ତ କରିଥିଲା। ସେହିପରି ଆମେରିକାକୁ 7 ୱିକେଟରେ ପରାସ୍ତ କରି ଭାରତକୁ ସୁପର 8ରେ ପ୍ରବେଶ କରିଛି। କାନାଡା ବିପକ୍ଷରେ ଭାରତ ଶେଷ ଗ୍ରୁପ୍ ମ୍ୟାଚ୍ ପରେ ଶୁଭମନ ଗିଲ୍ ଏବଂ ଆବେଶ ଖାନ ଦଳ ଛାଡ଼ିବେ ବୋଲି ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରକାଶ ପାଇଛି। ଉଭୟଙ୍କ ରିଲିଜ୍ କରାଯିବ ଏବଂ ଉଭୟ ଭାରତ ଫେରିବେ। ଉଭୟ ରିଜର୍ଭର ଅଂଶ ଭାବରେ ଆମେରିକା ଯାଇଛନ୍ତି। ଏହି ସମୟରେ ଅନ୍ୟ ଦୁଇ ରିଜର୍ଭ ଖେଳାଳି ଖଲିଲ ଅହମ୍ମଦ ଏବଂ ରିଙ୍କୁ ସିଂ ଦଳ ସହ ରହିବେ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।